ଆଠଗଡ଼ରେ ଚାଲେନି ବଂଶବାଦ ରାଜନୀତି। ଓଡ଼ିଶା ରାଜନୀତିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ। ଏହି ବିପ୍ଳବୀ ମାଟିରୁ ଆରମ୍ଭ ହୋଇଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଆଠଗଡ଼ର ଶେଷ ରାଜା ଥିଲେ ରାଧାନାଥ ଦେବବର୍ମା। ଏହାପରେ ଆରମ୍ଭ ହୋଇଥିଲା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ଆଠଗଡ଼ର ପ୍ରଥମ ବିଧାୟକ ଥିଲେ ଡକ୍ଟର ରାଧାନାଥ ରଥ। ସେ 5 ଥର ଆଠଗଡ଼ରୁ ନିର୍ବାଚିତ ହୋଇ ବିଧାନସଭା ଯାଇଥିଲେ। ତାଙ୍କର ପ୍ରବଳ ଦବଦବା ଥିବା ସତ୍ତ୍ୱେ ସେ ତାଙ୍କ ପରିବାରର କାହାକୁ ରାଜନୀତିକୁ ଆଣିନଥିଲେ। ପରବର୍ତ୍ତୀ ସମୟରେ ଅଚ୍ୟୁତାନନ୍ଦ ଦାସ 6 ବର୍ଷ ରାଜନୀତିରେ ପରିବାରରୁ କାହାକୁ ଆଣିନଥିଲେ। ଏହାପରେ ତିଗିରିଆ ରାଣୀମା ରାସମଞ୍ଜରୀ ଦେବୀ ଆଠଗଡ଼ ବିଧାୟକ ହୋଇଥିଲେ ମଧ୍ୟ ତାଙ୍କ ପରିବାରରେ କାହାକୁ ଆଣିନଥିଲେ। ରସାନନ୍ଦ ସାହୁ ବିଧାୟକ ହୋଇଥିଲେ ଏବଂ ସେ ଇସ୍ତଫା ଦେବା ପରେ ଜାନକୀବଲ୍ଲଭ ପଟ୍ଟନାୟକ ଆଠଗଡ଼ରୁ ବିଧାୟକ ହୋଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ମଧ୍ୟ ତାଙ୍କ ପରିବାରରୁ କାହାକୁ ରାଜନୀତିରେ ଆଣିନଥିଲେ। ଏହାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 32 ବର୍ଷ ହେବ ଆଠଗଡ଼ର ବିଧାୟକ ହୋଇ ଆସୁଛନ୍ତି। ସେ ଏବେ ତାଙ୍କ ପୁତ୍ରକୁ ଆଠଗଡ଼ ରାଜନୀତିରେ ଆଣିବାକୁ ଚାହୁଁଛନ୍ତି। 1946 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 76 ବର୍ଷ ମଧ୍ୟରେ ଆଠଗଡ଼ ଇତିହାସରେ ବଂଶବାଦର ସ୍ଥାନ ନାହିଁ। ଆଠଗଡ଼ ତିଗିରିଆ ମାଟିରୁ କେହି ବଂଶବାଦ ରାଜନୀତିକୁ ବିଶ୍ୱାସ କରୁନାହାନ୍ତି। 2024ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ପୁଅ ଆଦିତ୍ୟକୁ ରାଜନୀତି ମଇଦାନରେ ଓହ୍ଲାନ୍ତି, ତାହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଆଠଗଡ଼ ଭୋଟର ଏହି ବ୍ୟତିକ୍ରମକୁ ସମର୍ଥନ କରିବେ ନା ଏହା ଏକ ରାଜନୈତିକ ଗୁଜବ ହୋଇକି ରହିଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.